କଥା ପୋଥି କଥା ଭୁଲି ଯାଇ ସବୁ ଗୋଟିଏ ଜିନିଷରେ ରଖିବା ଉଚିତ। ନିଜେ ଅନୁଭବ କରିଦେଲ ଯେ ଏହା ହିଁ ହଳ କିଏ ବୁଲଉଛି ନିଶ୍ୱାସ, କଥା କିଏ କହୁଛି ନିଶ୍ୱାସ, ପାଣି କିଏ କାଢିଲା ନିଶ୍ୱାସ, ହଳ କିଏ ବୁଲେଇଲା ନିଶ୍ୱାସ। ଆରେ ସିଏ ତ ସବୁ କରିଛି, ତମେ ମାଡି ହଉଛ କାହାକୁ? ବାସ୍ ସେଇଆକୁ ଆମେ ଧରିଲେ ହିଁ ପାରେ ହବ। ବାସ୍ ସରିଲା, ସବୁଆଡୁ ସଂକୁଚିତ ହେଇକି ସେଇଠି ରହିବ। ବାସ୍ ସେଟା ଠିକ। ସରିଗଲା, ମୁଣ୍ଡରୁ ଖାଲି। ମୁଁ ଜ୍ଞାନୀ ନୁହଁ କି ଅଜ୍ଞାନୀ ନୁହଁ। ମୁଁ କିଛି ଜାଣିନି, ମୁଁ କେବଳ ଆର୍ଜରେ ରହିବି, ଆସିଛି ଏଇଥିରେ ରହିବି। ବାସ୍ ନାଇଁ, ମୁଁ ସବୁ ଜାଣିଥିଲି। ସେ ସବୁ ଜାଣିବା ଜିନିଷଟା ଜାଣିଥିଲି ଯେ ମୁଁ ବୋଲି, କିନ୍ତୁ ଏବେ ସେଇ ସବୁ ମୁଁ ଜାଣିଲି ଯେ ମୁଁ ନୁହଁ ସେ। ଏଥିରେ କିଛି ସେଇ ସବୁ ଅଛି କିନ୍ତୁ ମୋ ପାଖେ ନାହିଁ। ସେଇ ସବୁ ମାନେ ମୁଁ ସାର୍ଟ ଟା ପିନ୍ଧିଲା ପରେ ଯୋଉଦିନ ଗୋଟେ ଚମତ୍କାର ସାର୍ଟ, ନୂଆ ସାର୍ଟ ଟା ଆଇରନ ଫାଇରନ ହେଇକି ନୂଆଟା ମୁଁ ପିନ୍ଧିଲି, ଜନ୍ମଦିନ ହେଇଛି ପିନ୍ଧିଲି। ସେ ପିନ୍ଧିଲା ବେଳେ କେବଳ ନୂଆଟା ପିନ୍ଧିଛି ଅନୁଭବ, ପିନ୍ଧିବାର ଘଣ୍ଟାଏ ପରେ ମୁଁ ସାର୍ଟ ଦେହରେ ଅଛି ବୋଲି ମତେ ଜଣା ପଡିବନି, ମୁଁ ଅଲଗା କାମରେ ଅଛି, ମୁଣ୍ଡ ଟା ଅଲଗା ଆଡେ ଥିବ। ନିଶ୍ଚିତ ସଇଲା। ତେଣୁ ସେଇ ସଂସାର ଅଛି କିନ୍ତୁ ମୁଁ ସଂସାରରେ ନାହିଁ। ସଂସାର ମୋ ଭିତରେ ଅଛି, ମୁଁ ସଂସାର ଭିତରେ ନାହିଁ। ସଇଲା। ତେଣୁ ମତେ ପବନ ସହିତ ରହିବାର ଅଛି, ଖେଳିବାର ଅଛି। ନିଶ୍ଚିତ। ସରିଗଲା ଖେଳ। ଝୁଲୁରେ ନିତାଇ ଝୁଲ। ବାସ୍ ସେଇଥିରେ ଝୁଲଟା ଯାଉଛି ଆଉଛି, ଯାଉଛି ଆଉଛି, ଯାଉଛି ଆଉଛି, ଯାଉଛି ଆଉଛି, ଯାଉଛି ଆଉଛି, ସରିଲା। ନାଇଁ ଖାଲି ଯାଉଛି ଆଉଛି ନୁହଁ, ତା ଦେହରେ କିଛି ମିଶ୍ରିତ ହେଇକିରି ଯାଉଛି, ପୁଣି କିଛି ମିଶ୍ରିତ ହେଇକି ଆସୁଛି। ମୁଁ ସେ କଥା କହୁଛି। ତା ଦ୍ୱାରା ହିଁ ମନଟା ତା ଦେହରେ ନିଯୋଗ ହବ। ସେ ତ ଧ୍ୱନି ସେ ଅଲଗା ଅଲଗା ଜିନିଷ କରିବ, ସେ କଥା ପାଇଁ କିଛି କଥା ନାହିଁ। ଗୋଟିଏ ଜିନିଷ ଯେ ସିଏ ଯାଉଛି ଆଉଛି। ଠିକ। ଆଉ କେହି ମତେ ଦେଖା ଯାଉନାହାନ୍ତି। ଏଇପଟେ ଗଲେ ଗୁରୁ, ମୁଁ ଦେଖିପାରିଲିନି। ଠିକ। ଗୁରୁ ଏଇପଟେ ଯାଉଥିଲେ, ମତେ ଦେଖାଗଲାନି। ଠିକ। ଆଉ ଆକୁ ପ୍ରାକ୍ଟିସ କଲେ ମଧ୍ୟ ଆପଣ ବୁଲି ଆସିବେ ଯୁଆଡେ ବି, ଆଜ୍ଞା, ଆପଣ କାହାକୁ ଦେଖାଯିବେନି। ଯିଏ ଚାହିଁବ ସେଇ ଦେଖିବ ଆପଣଙ୍କୁ କେବଳ। ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ଆଉ ଆମେ ମଧ୍ୟ କାହାକୁ ଆଉ ଦେଖିପାରୁନୁ, ଯେହେତୁ ତାକୁ ଦେଖୁଛୁ, ସେମିତି ଆମକୁ କେହି ଦେଖିପାରିବେନି, ସେଇ କେବଳ ଦେଖିବ। ବାସ୍ ଆମର କାମ ସରିଗଲା। ନିଶ୍ଚିତ। ସଂକୁଚିତ ହେଇକି ଏଇ ଜାଗାରେ ପହଞ୍ଚିବା କଥା। ଏତେ ଯାତ୍ରା, ଏତେ ଆଲୋଚନା, ଏତେ ପାଠ, ଏତେ ପ୍ରବଚନ, ସେଗୁଡାକ ଗୋଟେ ଲୀଳା ପାଇଁ ଆମେ ଗୋଟେ କଥା କହିଲା ଦିପଦ କହିଦେଲେ, ସେଥିରେ କିଛି ବାହାଦୁରୀ ନାହିଁ। ମୋର କଥା ସିଏ ଯେ ବାହାଦୁରୀ ହବ। ଆମେ ବି ଯାହା କଥା ହଉଛେ, ଏବେ ମୁଁ ବି ଯାହା କହୁଛି, କଣ ମୁଁ କହୁଛି ନା କଣ? ନା, ସେ କହୁଛି ନା। ଯଦି ସିଏ କହୁଛି, ମୁଁ କାହିଁ ତାକୁ ମାଲିକ ହେଇକି ବଇଛି ଧରିକି? ନା, ହେଲା, ମୁଁ ମାଲିକ ହେଇପାରନ୍ତି କି? ନା, ପ୍ରଶ୍ନ ଉଠୁନି। କେତେ ଦିନ? ନାଇଁ କେତେ ଦିନ କଣ ଯେ, ମୁହୂର୍ତ୍ତ ନୁହଁ, କେତେ ଦିନ? ବାସ୍ ମୁଁ ତ ମାଲିକ ହେଇପାରୁନି। କାହାକୁ ରଖିପାଇଲି? ଦାନ୍ତ ଖସି ପଇଲାଣି, ରଖିପାଇଲି? ଆଖି ଦେଖାଗଲାନି, ରଖିପାଇଲି? କାନକୁ କମ ଶୁଣୁଛି, ରଖିପାଇଲି? ଯୌବନକୁ ରଖିପାରିଲି? କାହାକୁ ରଖିପାଇଲି ଯେ ମୁଁ ତା ମାଲିକ ହେଇଛି? ନା, ତେଣୁ ଆମ ହାତରେ କିଛି ନାହିଁ। କେବଳ ଏଇ ଗୋଟିଏ ଜିନିଷ ଅଛି, ଯାହାକୁ ଆମେ ଜଗିକିରି ବସିଲେ ହିଁ ଆମକୁ ସେ ସମୟକୁ ସାଥ ଦବ। ସରିଲା। ଏତିକି କଥା ମତେ ବୁଝିବା ପାଇଁ ଗୁରୁ, ଶାସ୍ତ୍ର, ବିଦ୍ୟାଳୟ, ସମାଜ, ସତ୍ସଙ୍ଗ, ନାନା କଥା। ଏତିକି ବୁଝିଗଲା ପରେ ସବୁ ତ ଆପେ କଟିଗଲେ ନା। କିଏ କିଏ କଟିଗଲେ? ଯିଏ ଯିଏ ଗୋଡା ପଡିଥିଲେ ଏତିକି ବୁଝିବାକୁ, ପ୍ରଥମେ କଟିଲେ ଗୁରୁ। ସେ ଚିହ୍ନିବା ଦରକାର ଥିଲା, ଚିହ୍ନେଇ ଦେଲେ। ଓହୋ, ଆପଣ ଜଣେ କହିଲା, ବାବୁ ଅମକ ଲୋକର ଘରଟା ମୁଁ ଦେଖିପାରୁନି। ନା, ଓହୋ, ସିଏ ମୋର ପ୍ରିୟ ବନ୍ଧୁ, ଚାଲ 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 ଚାଲ। ଆପଣ ନେଇକି ଆର ସାହିରେ ତା ଘରେ ତାକୁ ପହଞ୍ଚେଇ ଦେଲେ। ବନ୍ଧୁ କହିଲେ, ଆସ ଟିକେ ବସିବା, ଚା ପିଇବା, ଇଏ କରିବା। ନାଇଁ ନାଇଁ ଭାଇ, ମୁଁ ବହୁତ ଜରୁରୀ କାମରେ ଯାଉଥିଲି, ତୁମ ଘର ସେ କହିଲେ ଦେଖିପାରୁନାହାନ୍ତି ବୋଲି ଆଣିକି ନା, ଯେହେତୁ ତୁମେ ମୋର ବନ୍ଧୁ, ମୁଁ ଯାଏ, ମୋର ସେପଟେ କାମ ଅଛି। ଆପଣ ରହିଲେ କି? ନା। ଯାହାକୁ ଘର ଦେଖେଇବା ଦରକାର ଥିଲା, ଆପଣ ଦେଖେଇଲା ପରେ ସେ ଆପଣଙ୍କୁ ଆଉ ଖୋଜୁଛନ୍ତି କି? ନା। ଏତେ ଡ୍ରାମା କଣ? ଗୁରୁ ପୂଜା କଣ? ତମେ ପୂଜା ନବ କାଇଁ, ପୂଜା ଦବୁ କାଇଁ? ଆରେ ସେ ତା ବାଟରେ ସେ ସବୁ ହଉଛି, ମୁଁ କାଇଁ ହଲିବି?
ମହାପୁରୁଷ କହିଲେ ମୋ କଥାକୁ ମତେ ଦେଇ ମଝିରେ ମଧ୍ୟସ୍ଥି ବୋଲାଇ। ଆଉ ମୋରି କଥା ତ ମୋର ଠେଇ ଥିଲା, ତମେ ଖାଲି ଚିହ୍ନେଇ ଦେଲ। ଆଉ ତା ଦେହରେ ମଧ୍ୟସ୍ଥି ବୋଲେଇବାରେ କଣ ଅଛି? ଆଉ ତେଣୁ ଆମର କାମ ହେଲା, ତମେ ଆମ ପାଖେ ଥୋଇଥିଲ, ଖାତା ଆମ ପାଖେ ଅଛି, ଖାତା ଆଣିକି ଆଇଲ, ଆମେ ତମକୁ ଦେଇଦେଲୁ, ତମେ ଗଲ, କାମ ସରିଲା। ଗୁଆ ଚଳା ବନ୍ଧୁ କାହିଁକି? ହୁଁ ଅଳିଆ କାହିଁ ଉଠେଇବି ମୁଁ ଏତେ? ହୁଁ ଯିଏ ଆଇଲା ତା ଗଣ୍ଡକ ଯଦି ତାର ଏଠି ଅଛି ପାଇବାକୁ ପାଇଲା, ସେ ପଳେଇଲା। ମୋର ମୁଁ ମୁଣ୍ଡିଆ ମାରିଦେଲି, ହେ ପ୍ରଭୁ ମୁଁ ଋଣମୁକ୍ତ ହେଲି, କାମ ସରିଲା। ଯଦି ସେ କହିବ ଯେ ନାଇଁ ମୁଁ ଟିକେ ଆଉ ଆପଣଙ୍କ ସାଙ୍ଗରେ ଟିକେ ପଦେ ଅଧେ କଥା ହେବି, ମୁଁ ତ ମୋଟେ ନାହିଁ କରିବିନି, କାରଣ ମୁଁ ତ ତାରି କଥା ହେବା ପାଇଁ ଏ ପାର୍ଟି ସେ ଦେଇଛି, ସେଇଥିପାଇଁ ମୁଁ ତା ସାଙ୍ଗେ ଦି ପଦ କଥା ହେଇଯିବି। ଶିଷ୍ୟ ସେ କହିବ ଆପଣ ମୋ ଗୁରୁ, ମୁଁ କହିବି ହଁ ତୁ ମୋ ଶିଷ୍ୟ, କାମ ସରିଲା। ଇଏ ବି ତ ଗୋଟେ ମାୟା, ଇଏ ତ ଗୋଟେ ଲୀଳା। ସେ ତା ବାଟରେ ଗଲା, ମୁଁ ମୋ ବାଟରେ ଗଲି, କୋଉ ଗୁରୁ କୋଉ ଶିଷ୍ୟ? ଠିକ। କେହି ତ ନାହାନ୍ତି ଏଠି। ଗୁରୁ କିଏ ଶିଷ୍ୟ କିଏ? କିଏ କାହା ଗୋଡ ମୋଡିବ? ମୋ କାହିଁ ଦରକାର କଣ? ତୁ କାହିଁ ମୋ ଗୋଡ ମୋଡିବୁ? ତୁ ଯଦି ମୋ ଗୋଡ ମୋଡିବୁ ତାମାନେ ତ ବିନ୍ଧା ହବ, ଆଉ ସିଏ ତ ମୋ ଦାୟିତ୍ୱ କେତେବେଳେ ନବ? ଯଦି ମୋ ଗୋଡ ବିନ୍ଧା ହବ ଏବଂ ତତେ ମୋଡିବା ଦରକାର ପଡିବ, ତୁ ମୋ ଗୋଡ ମୋଡିବା ଦରକାର ପଡିବ, ତାହେଲେ ସେ ମୋ ଦାୟିତ୍ୱ କେତେବେଳେ ନବ? ସେ ବା ଯେ ଗୁରୁ ହେଇଥିବ ସେ ସେବା ନବ ବି କାହିଁକି? ମୁଁ ଗୋଟେ କଥା ଆପଣଙ୍କୁ କହୁଛି, ହଁ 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 ହଁ। ସେ ବା ଶପଥ କରିକି ଗୀତାରେ କହିଛନ୍ତି, ଅନନ୍ୟ ଚିନ୍ତିତ ଯୋଜନା ପ୍ରଜୁପାସ୍ୟତେ ତେଷାଂ ଯୁକ୍ତାନାଂ ଯୋଗକ୍ଷେମ ବାମେ। ହେ ଅର୍ଜୁନ, ଯଦି ତୁ ଆଉ କିଛି ଚିନ୍ତା ନ କରି କେବଳ ମୋରି ପାଦ ତଳେ ପଡିଯିବୁ, ମୁଁ ତୋର ସମସ୍ତ ଦାୟିତ୍ୱ ନେବି, ଆଉ ସିଏ ତ ମୋ ଦାୟିତ୍ୱ ନେବ। ତୁ କିଏ ଗୋଡ ମୋଡିବାକୁ କହିଛୁ? ଠିକ ଠିକ ଠିକ। ଗୋଡ ସେ ଯଦି ମୋଡା ଦରକାର ପଡେ ସିଏ ମୋଡିବନି, ତୁ କାହିଁ ମୋଡିବୁ? ନାଇଁ ଠିକ। ଆରେ ମୁଁ ମୋ ପୁଅ ଗୋଡ ମୋଡିଛି, ମୁଁ ମୋ ପୁଅକୁ ଗାଧେଇ ଦେଇଛି, ମୁଁ ମୋ ପୁଅକୁ ପ୍ୟାଣ୍ଟ ପିନ୍ଧେଇଛି, ମୋ ପୁଅକୁ ମୁଁ କାନ୍ଧରେ ଚନ୍ଦ କରିକି ଯାତ୍ରା ଦେଖେଇ ନେଇଛି ନା ନାଇଁ? ନିଶ୍ଚିତ। ନାଇଁ ତ ସିଏ ତୁ କାହିଁ ଆଇଛୁ? ହୁଁ ସେ ଯିଏ ନବା କଥା ନବନି? ସେ ଯିଏ ଦାୟିତ୍ୱ ନବ ବୋଲି କହିଛି ସେ ନବନି? ଯଦି ସେ ନିଶ୍ଚିତ ନବନି ତାମାନେ ମୁଁ ତା ପାଦତଳେ ପଡିନି। ନିଶ୍ଚିତ। ଏତେ କଥା, ଏତିକି ସରିଗଲା। ଏତେ କଥା କହ। ବାସ୍ ବାସ୍। ସେ ଖାଇବା ଦବ, ସେ ଦବ। ସବୁ ସିଏ ଦବ, କେହି ଆଉ କେହି ଦେଲା ବାଲା ସୁରକ୍ଷା ଦବ, ସେ ଦବ। ନାହାନ୍ତି। ସମ୍ମାନ ଦବ, ସେ ଦବ। କପଡା ଅକର୍ମା ଦବ, ତ ସେ। ଜାଣି ହଁ ତୁ କିଏ? ଅକର୍ମା ଜାଣିଛି, ଆଉ ତମେ ଅକର୍ମା ହେଲେ ସେ ତମକୁ ଦାନ କରିବ, ଆଉ କଣ ଅଛି? ତୁ କିଏ? ତୁ କାହିଁ ଆଇଛୁ? ନା ଗୁରୁ। ଆରେ ଗୁରୁ କିଏ? ଆଉ ଗୁରୁ ତୋ ପାଖରେ ଅଛି, ତତେ ଚିହ୍ନେଇଲି ଯେ ତୋ ଗୁରୁ, ତାମାନେ ତୁ ଚିହ୍ନିବା ଭୁଲ ନା ମୋ ଚିହ୍ନିବା ଭୁଲ? ଠିକ ଠିକ। ତତେ ତ ଚିହ୍ନେଇ ଦେଲି, ତୁ ଠିକ ତ କଥା। ଚୁପ ହେଇ ବସିକିରି ଗୁରୁ ସେବା କରିଥାନ୍ତୁ, ଏଠି କାହିଁ ଆଇଛୁ? ବାସ୍। ଏଇ ଗୋଡ ଲମ୍ବେଇବାରୁ ସିନା ଏତେ ନାଟକ ହଉଛି, ଗୋଡ ନ ଲମ୍ବେଇଲେ। ହଁ ଠିକ। ନାଇଁ ନାଇଁ ଠିକ ଠିକ। ଏଇ ସବୁ ହିଁ ମାନେ ନିର୍ଯାସ, ୟା ଉପରେ ଆଉ କୌଣସି କଥା ହିଁ ନାହିଁ। ସଇଲା। ତୁମେ ବାବା ମତେ କହିଲ ଯେ ମୁଁ ଏ କଥାଟା ଜାଣିନି, ଆପଣ ଜାଣିଛନ୍ତି ମତେ ଦେବେ କି? ମୁଁ କହିଲି ହଁ। ହୁଁ କେମିତି ଦେବେ? ନା ତାର ବିଧି ହଉଛି ଏଇଆ, ଏଇ ବିଧି ଯଦି ତୁମେ ପାଳନ କରିବ ତାହେଲେ ଏଇ ଜିନିଷ ପାଇଯିବ। ଦିଆହବ ହଁ। ତମେ ସେ ବିଧିକି ପାଳନ କଲ ଏବଂ ଏ ଜିନିଷକୁ ପାଇଗଲ। ନିଶ୍ଚିତ। କଣ ପାଇଗଲ? ନା ତୁମେ ଚିହ୍ନି ପାରୁନଥିଲ ଯେ ସିଂହ ବୋଲି, ନିଜକୁ ବିଲୁଆ ଭାବିକି ଗାତରେ ଥିଲ। ହଁ। ତମକୁ ଚିହ୍ନେଇ ଦିଆଗଲା ଯେ ତମେ ସିଂହ। କେମିତି? ନା ତମ ମୁହଁ ଟାକୁ ପାଣିରେ ଦେଖେଇ ଦେଲା ପରେ ତମେ ବିଲୁଆକୁ ଦେଖିଛ, ସିଂହକୁ ବି ଦେଖିଛ। ତେଣୁ ହୁଁ ତମ ମୁହଁ ଟା ସିଂହ ସାଙ୍ଗେ ମିଶିଯିବାରୁ ତମେ ଭାବିଲ ଇଏ କହୁଛନ୍ତି ମୁଁ ସିଂହ, କାରଣ ସତରେ ମୁଁ ସିଂହ, କାରଣ ସେ ସିଂହ ପରି ମୋ ମୁହଁ। ହୁଁ ତୁମେ ଆଉ କୁଆଡେ ଆଇଛ? ହୁଁ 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 ସଇଲା ତ। ହୁଁ ତମ ସାଙ୍ଗେ ମୋର କାହିଁ ଗୁଆ ଚଳିବ ନା? ତମ ଠିକ। ବାଡିରୁ କାହିଁକି ପ୍ରଥମ ଫଳ ମୁଁ ଖାଇବି? ହୁଁ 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 ତମ ବାଡି ପ୍ରଥମ ଫଳ ମୋର କଣ? ହଁ ଆମେ ସବୁବେଳେ କରୁଛୁ, ତମକୁ ମୁଁ ଏଇଟା କରିବାକୁ କହିଥିଲି? ତମକୁ ଗୋଟିଏ କଥା କହିଲି, ତମେ ଆଉ ଗୋଟେ କଥା କରିସାରିଲଣି। ତମକୁ କୁହାହେଲା ଏଇଠି ବଇଠା, ଏଇଠି ହଉଛି ବଟ ବୃକ୍ଷ। ହୁଁ ସେ ସୁଲୁ ସୁଲୁ ପବନ ଟିକେ ଖାଉଥା। ହୁଁ ତମେ ପିଜୁଳି ଗଛରେ, ପଣସ ଗଛରେ, ଆମ୍ବ ଗଛରେ ଯାହା ଫଳିଛି ତାକୁ କହିସାରିଲଣି ଏଇଟା ପ୍ରଥମ ଫଳ, ଏଇଟା ଗୁରୁକୁ ଦେବି। ତମକୁ କିଏ କହିଲା ଏ ସଂକଳ୍ପ କରିବାକୁ? ହୁଁ ତମେ କାଇଁ ଆଉ ଗୋଟେ ବନ୍ଧନରେ ପଇଲ? ହୁଁ ଇଏ ମୂର୍ଖ ଆମେ ଗୁରୁଙ୍କୁ ପ୍ରଥମ ଫଳ ଖାଇବାକୁ ଦେଇକି ଗୋଟେ ବନ୍ଧନରେ ପଡିବାକୁ ଯାଉଛୁ। ନିଶ୍ଚିତ ନିଶ୍ଚିତ। ଆମେ ବା ଭାବିଲୁ ଯେ ଗୁରୁଙ୍କୁ ଏ ପ୍ରଥମ ଫଳ ଟା ଦେଲେ ମୋର ପୁଣ୍ୟ ହବ। ହୁଁ ବନ୍ଧନ ହେଇଗଲା।
ଆରେ ତମେ ଭାବିଲ କାହିଁ ଯେ ଫଳ ହେଲା, ତମେ ଯଦି ଯାଉଛ ଗୁରୁଙ୍କ ଆଡେ ବୁଲିବାକୁ ଗୋଟେ ପିଜୁଳି ନେଇକି ଯିବ। ମୁଁ ବନ୍ଧୁ ଘରକୁ ପଡିଶା ଘରକୁ ପିଜୁଳି ହେଲେ ଦଉନି କି? ହୁଁ ହୁଁ ଗଛ ମୂଳେ ଯାଚୁଛି କି ଫଳ ହେଲେ ପଡିଶା ଘରକୁ ଦେବି। ସେମାନେ ହଁ ଠିକ। ତମେ ତ ହେଲା ପଡିଶା ଘରକୁ ଦେଲ, ସେମିତି ଗୁରୁକୁ ଦବ। ସେଇଟା ବି ତ କୁହାଯାଏ ଲୋଭ ବୋଲିକି ନା। ମୁଁ ଗଛରେ ଫଳିଲେ ଗୁରୁଙ୍କୁ ଦେବି, ତାମାନେ କଣ ମୋ ଭିତରେ ଗୋଟେ ରହିଲା, ଗୋଟେ ଦିଟା ମୁଁ ଗୁରୁକୁ ଦେବି ନା। ଆଉ ଯଦି ସବୁଟା ଫଳ କଣ ନେଇକି ଦେବି କି? ଏଇଟା ଗୋଟେ କଥା ଆପଣଙ୍କର। ଆଉ ଗୋଟେ କଥା, ଗଛଟା ଲାଗିଥିଲା ପ୍ରଥମ ଫଳଟା ଫଳିଲା, ହୁଁ ଗଛ ମାଲିକ ଦେଖିଲା, ତৎକ୍ଷଣ ହଁ ଦେଖିଲା ହେଇଠି ପ୍ରଥମ ଫଳଟା ଆରମ୍ଭ ହେଲା। ନଡିଆଟା ଏଇଠି ଗୋଟେ ମା ପଇଲା, ଏ ପ୍ରଥମ ଫଳ ହୁଁ ଏ ଗଛର, ଏଇଟା ଗୁରୁଙ୍କୁ ଦେବି। କାହିଁ କହିଲୁନି ମୁଁ ଖାଇଦେବି? ତୁ କଣ ଗୁରୁ ନୁହଁ? ହୁଁ ତୁ ତୋଳିକି ଖାଇଦେଲୁନି, ଗୁରୁ କଣ ପାଇନଥାନ୍ତେ? ହୁଁ ତୁ ଗୁରୁଦ୍ୱାରକୁ କାହିଁ ନେଇକି ଯାଉଛୁ ଯେ ତୁ ଖାଇଦଉନୁ ସେଇଠି? ଠିକ। ତୁ ଖାଇଦେଲେ ବି ସେ ପାଇବ ବା। କାହିଁ କହିଲ? ତୁ ଉପରେ ନାଉ ସିଏ ଅଛି, ହୁଁ ତୁ ଖାଉଛୁ ବୋଲି ସିନା ଭାବିବାରୁ ତାକୁ ନେଇକି ଦେଲୁ। ଯଦି ସିଏ ଖାଉଛି ବୋଲି ଭାବିଥାନ୍ତୁ, ତୁ ଗୁରୁ ଯାକେ କାହିଁ ନେଇଥାନ୍ତୁ? ନାଇଁ ଇଏ ବା ବୁଝିଛି ସିଏ କିଛି ଖାଉନି, ସିଏ ହଉଛି ବାସନା ଭୋଗୀ। ହଁ, ସେଇ କଥାଟା ବୁଝିଛି। ହଁ ଇଏ ସେଇ କଥାଟା ବୁଝିଛି। ହୁଁ ଇଏ ସେଇ କଥାଟା ବୁଝିଛି ଯଦି, ଇଏ ବାସନା ଭୋଗୀ ହେଇ ନ ଯାଇକିରି ଖାଇବା କଥା କାହିଁ ମୁଣ୍ଡ ପୁରେଇଛି? ଠିକ, ଏ ତ ସେ ବାସନା ଭୋଗୀ ହବା କଥା। ଆରେ ସେ ମହାନଦୀ ଟା ଗଲି ଯାଇକି ସାଗରରେ ମିଶି ସାଇଲାଣି, ସେ ହଁ ଲବଣ ହେଇସାଇଲାଣି, ମଧୁର ଜଳ ଟା ଲୁଣିଆ ହେଇଗଲାଣି, ସେ ମଧୁର ଜଳ କଥାଟାକୁ ମନେ ପକେଇକି ରଖିଛି। ସେଇଆ, ସେ ଲୁଣ ତାର ନିଜର ଅସ୍ତିତ୍ଵ ବଦଳି ଗଲାଣି। ସେ କାମ ତା ମାନେ ତା ମଧୁର ଜଳ କଥା ଭାବୁଛି, କିନ୍ତୁ ମଧୁର ଜଳ ଆଉ ଅଛି କି? ନାହିଁ। ଆଉ ସେ ଲୁଣ ଭାବନା ଟା ଭୁଲ ହେଇଗଲା। ନିଶ୍ଚିତ। ତେଣୁ ଯଦି ମୁଁ ବାସନା ଭୋଗୀ ହେଇଗଲାଣି, ଆଉ ଉପରକୁ ଉଠିଗଲି, ଏ ପିଜୁଳି ତାର ସେ ଫଳିଛି, ମୁଁ ଖାଇବି, ମୁଁ ଜାଣିପାରିବିନି ଖାଉଛି ବୋଲି। ହଁ ହଁ ଠିକ। ସେ ଗୁରୁ, ସେ ଭଗବାନ, କଣ ସେଥିରୁ ମିଳିବ? ହଁ ପୂଜା ହବ, ସିଏ ତାକୁ ପୂଜିବ, ମୁଁ କାହିଁ ପୂଜା କରିବି? ହୁଁ ପୂଜା ଠିକ ହବ, ପୂଜା ବନ୍ଦ ହବନି। ପୂଜା ତ ଚାଲିଛି ଆଉ, ପୁରେଇଲେ ଜାଗ୍ରତ ହବ ଆଉ ପୂଜା ଆଉ। ସିଏ ତାକୁ ପୂଜିବ, ସିଏ ତାକୁ ପୂଜିବ, ମୁଁ କାହିଁ ବୁଝିବି? ମୁଁ କଣ ଅଛି କି? ହୁଁ ଏମିତି ପୂଜିଲା ବାଲା ଘଣ୍ଟି, ବସିଥିଲେ ତ ଉଠି ପାରିବନି, 4 ଜଣ ଦରକାର ହେଲେ ଘଣ୍ଟି ବଜେଇବି। ଠିକ କଥା। ହଁ ଠିକ କଥା। ଗାଣ୍ଡିବ ଉଠେଇବନି, କୁଟା ଉଠେଇ ପାରିବନି, ଗାଣ୍ଡିବ। ଆଉ ଉଠେଇଲା କି? ଯେଉଁ ଗାଣ୍ଡିବ ହାତେ ସେଇ ଗାଣ୍ଡିବ ମାସେ ପରା ଶୋଇଲା। ଆଉ କୃଷ୍ଣ ପଳେଇଲେ, ସେ କୋଉ କୃଷ୍ଣ କଥା ପଡିଛି? ସବୁ ସେ ତ ଜଣେ। ତେଣୁ ସେଇ ତ। ତେଣୁ କଥା ହେଲା, ପ୍ରାଣ କୃଷ୍ଣ ଇଏ। ହୁଁ ତେଣୁ ସିଏ ଯେତେବେଳେ ଚାଲିଯିବେ, ସବୁ କଥା ସେମିତି ଶୂନ ହେଇଯିବ ବାବା। ବାସ୍ ବାସ୍। ତେଣୁ ଆମର ଇଏ ଶୂନ, ସେ ଶୂନରେ ବି ଆମର କିଛି ସମ୍ପର୍କ ନାହିଁ। ହଁ ଆମର 1 ରେ ନାହିଁ କି 0 ରେ ନାହିଁ, ସିଏ 0 ହୁଅନ୍ତୁ 1 ହଁ ହୁଅନ୍ତୁ, ନହେଲେ 2 ଜଣ ଯାକ ମିଶିକି 10 ହୁଅନ୍ତୁ, ଆମର କଣ ସମ୍ପର୍କ ଯେ? ହଁ ଦାନ୍ତ ଝଡି ପଇଲା ପରେ ନଡିଆର ମଧୁରତା ବିଷୟରେ କାଇଁ ଆଲୋଚନା ହଉଛି? ଆଉ ଲାଭ କିଛି ନାହିଁ। ଆଁ? ହଁ ଠିକ କଥା। ସରିଲା। ତେଣୁ ବୁଝି ଯାଇଥିବା ଲୋକଟା ତୁ ନେଇ ବସେ, କିଛି ବିଚଳିତ ନୁହଁ, ନୋ ରିଆକ୍ସନ। ଠିକ ଠିକ। ଏଭ୍ରିଥିଙ୍ଗ ଇଜ ଆକ୍ସେପ୍ଟେଡ। ହୁଁ ପ୍ରତିକ୍ରିୟା ହୀନ। ହଁ ପ୍ରତିକ୍ରିୟା ନାହିଁ, ଆସିବ କୋଉଠୁ? ଠିକ ମଲା ଲୋକର ପ୍ରତିକ୍ରିୟା କଣ? ଆଉ ଯଦି ପ୍ରତିକ୍ରିୟା ହଉଛି ଆମ ଭିତରେ, ଆମକୁ ବୁଝିବାକୁ ହବ ଯେ ଆମେ ବେଳେ ବେଳେ ତଳକୁ ଖସୁଛୁ। ନିଶ୍ଚିତ ତା ନିଶ୍ଚିତ। ସାଙ୍ଗେ ରହୁନୁ, ତା ସାଙ୍ଗେ ରହିଲେ କୌଣସି ପ୍ରତିକ୍ରିୟା ହବନି। ଆପଣଙ୍କ ପାଖରେ ସୁନ୍ଦର ଝିଅ, ସୁନ୍ଦର ବୋହୂ ନଦଘୋଷ ହୁଅନ୍ତୁ, ସିଏ ଆପଣଙ୍କ ସହିତ ଯେକୌଣସି ଅବସ୍ଥାକୁ ଚାଲିଯାଆନ୍ତୁ, ହଁ ଆପଣ ସେ ଅବସ୍ଥାକୁ ଯାଇପାରିବେ ନାହିଁ, ନାହିଁ ବାସ୍ ଯଦି ତା ସାଙ୍ଗେ ରହିବେ। ସ୍ଥିତ ପ୍ରଜ୍ଞ। ଚିତ୍ତ ପ୍ରଜ୍ଞ ହେଇଯିବ। ଆପଣଙ୍କୁ କୌଣସି ଶକ୍ତି ପ୍ରଭାବିତ କରିପାରିବ ନାହିଁ। ନା
ନାରୀ ବସା ମାନବା ଏ ସବୁ ଗୋଟେ ଗୋଟେ ଶବ୍ଦ ଆସିଯାଇଛି। ସେ ଶବ୍ଦକୁ ଜଣେ ଦି ଜଣ ଶୁଣି ଦେଇଛନ୍ତି ଘୋଷିକିରି ସେ ବିଭିନ୍ନ ଜାଗାରେ ପ୍ରୟୋଗ କରୁଛନ୍ତି। ନାରୀ ବସା ମାନବା, ହୁଁ ହୁଁ। ନାରୀ ବସା ମାନବା କଣ? ନାରୀର ବଶବର୍ତ୍ତୀ ହେଇଯାଇଛନ୍ତି ମାନବ ଆଉ। ଆରେ ମାନବଟା ପରା ଗୋଟେ ନାରୀ, ଆଉ ନାରୀର ବସା ମାନବା। ସେଇଟା ସେ ବୁଝି ନାହାନ୍ତି। ମୁଁ ଏଠି ପୁରୁଷ କେହି ନାହାନ୍ତି ନା। ପୁରୁଷ ଜଣେ। ଏକୋଇ ପୁରୁଷ ମୁରାରୀ ସକଳ ଘଟେ ଅଛୁ ପୁରୀ। ଏକୋଇ ପୁରୁଷ ମୁରାରୀ ସକଳ ଘଟେ ଅଛି ପୁରୀ। ଆଉ ଇଏ ପୁରୁଷ ତ ଜଣେ, ସେ ସକଳ ଘଟରେ ଅଛି ଏବଂ ନାହିଁ। ଆମେ ସବୁ ପୁରୁଷ ହୀନ ହେଇଗଲେ, ନିଶ୍ଚିତ। ତେଣୁ ଜଣକୁ ସ୍ୱାମୀ ଡାକିଲେ। ଆମ ପରିବାର ଯାକ ଜଣକୁ ସ୍ୱାମୀ ଡାକୁଛୁ। ନିଶ୍ଚିତ। ତାହେଲେ ଆପଣ କେମିତି ଏ କଥାଟାକୁ କହି ଦଉଛନ୍ତି ସାଧୁ ସନ୍ଥ ହେଇକିରି, ତତ୍ୱଦର୍ଶୀ ହେଇକିରି, ନାରୀ ବସା ମାନବା? ଆରେ କଣ ନାରୀ ବସା ମାନବା? ଆରେ ନାରୀଟା ନାରୀ ବସା ମାନବା କଣ? ନାରୀଟା ନାରୀ କି ବସେଇ ପାଇଲା, ତେଲ ତେଲରେ ମିଶିବ। ତେଲ କଣ ପାଣିରେ ମିଶନ୍ତା କି? ତେଲଟା ତ ପାଣିରେ ମିଶିବନି ନା। ତେଲଟା ତେଲରେ ମିଶିବ, ପାଣିଟା ପାଣିରେ ମିଶିବ, ଲୁହାଟା ଲୁହାରେ ମିଶିବ। ନିଶ୍ଚିତ ନିଶ୍ଚିତ। ନାରୀ ତ ନାରୀ ସହିତ ମିଶିବ ନା। ନାରୀ ମିଶିଲା, ଏଥିରେ ଆଶ୍ଚର୍ଯ୍ୟ ହବାର କଣ ଅଛି? ଯେ ପୁରୁଷ ହେଇଯିବ ସେ କାହିଁକି ଆଉ କାହା ସହିତ ମିଶିବ? କେମିତି ମିଶିବ? ଗୋଡିକି କଣ ଆପଣ ମିଶ୍ରି ପରି ପାଣିରେ ଫେଣ୍ଟିଲେ ସେ ମିଳେଇ ଯିବ କି? ନା, ପ୍ରଶ୍ନ ଉଠୁନି। ଆପଣ ମିଶ୍ରିଟାକୁ ପାଣିରେ ମିଳେଇ ଦେବେ ନା ଗୋଟି ଗୋଟି, ଗୋଡିଟାକୁ ଘୋଟି ଦେବେ। ତେଣୁ ନାରୀ ବସା ମାନବା ପୁରୁଷକୁ ନାରୀ ବଶ କରିପାରିବନି। ନା। ଯେମିତି ଅମୃତକୁ, ହାଣ୍ଡିଏ ଅମୃତକୁ ଟୋପାଏ ବିଷ କରିପାରିବନି। ଯଦି ଟୋପାଏ ବିଷ ହାଣ୍ଡିଏ ଅମୃତକୁ ବିଷ କରିଦବ, ତାହେଲେ ବିଷର ଜୟଗାନ ହବ। ଅମୃତ ଯାହା ମରେ ନାହିଁ, ଯାହା ମରେ ନାହିଁ ତାକୁ ବିଷ ମାରିଦେଲା। ଆଶ୍ଚର୍ଯ୍ୟ କଥା। ବିଷ କୋଉଠି ମାରିବ? ଅମୃତ ପରା। ବିଷ କେମିତି ମାରିବ? ନା। ତେଣୁ ଯଦି ନାରୀ ବସା ମାନବା, ଯଦି ପୁରୁଷଟାକୁ ନାରୀ ବଶ କରିଦବ, ତାହେଲେ ତ ଲୀଳା ସରିଗଲା। ପୁରୁଷକୁ ନାରୀ ବଶ କରିପାରିବ ନାହିଁ ବୋଲି କୃଷ୍ଣ ନାହାନ୍ତି। ରାଧା ଆଖିକି ଯମୁନା କରିଦେଲା କଣ ପାଇଁ? ପୁରୁଷ ଚାଲିଗଲେ, ପୁରୁଷକୁ ଏ ବଶ କରିପାରିଲାନି। ବାନ୍ଧି ପାରିଲେ ନାହିଁ ବୋଲି ମାତୃ ମମତାରେ ଯଶୋଦା କୃଷ୍ଣ ଚାଲିଗଲେ। ବାନ୍ଧି ପାରିଲେ ନାହିଁ ପ୍ରେମ ଡୋରରେ ରାଧା ବୋଲି କୃଷ୍ଣ ଚାଲିଗଲେ। ବାନ୍ଧି ପାରିଲେ ନାହିଁ ସୁଦାମ ସୁବଳ ବନ୍ଧୁତ୍ୱର ଭାବରେ ବୋଲି କୃଷ୍ଣ ଚାଲିଗଲେ। ବାନ୍ଧି ପାରିଲେ ନାହିଁ ଭକ୍ତି ଏବଂ ଶ୍ରଦ୍ଧାରେ ଗୋପପୁରବାସୀ ବୋଲି କୃଷ୍ଣ ଚାଲିଗଲେ। ତାମାନେ ସେ ସବୁରୁ ମୁକ୍ତ। ଯିଏ ସବୁରୁ ମୁକ୍ତ ତାକୁ ନାରୀ ବସା ମାନବା? ଏଇଟା କିଛି ଯଥାର୍ଥ ନାହିଁ। ଏହାର ଅର୍ଥ କିଛି ନାହିଁ। ଏବଂ ପୁରୁଷ ଗର୍ଭ ହୁଏ ନାହିଁ। ପୁରୁଷ ଗର୍ଭ ହୁଏ ନାହିଁ। କିନ୍ତୁ ପୁରୁଷ ବିନା ଗର୍ଭରେ ଏକକାଳୀନ ନାରୀ ଏବଂ ପୁରୁଷକୁ ଜନ୍ମ କଲା ପରେ ଗର୍ଭ ଧାରଣର ଦାୟିତ୍ୱ ସ୍ଥୂଳରେ ନାରୀକୁ ଦେଇଦେଲା। କିନ୍ତୁ ସୂକ୍ଷ୍ମରେ ଗର୍ଭ ହେଇଛି କିଏ? ସେ ହଉଛି ପୁରୁଷ। କାରଣ ମଞ୍ଜିକୁ ଧାରଣ କରିବାର କ୍ଷମତା କେବଳ ପୁରୁଷର। ତେଣୁ ଗର୍ଭ କିଏ ହେଇଛି, ନାରୀ ନା ପୁରୁଷ? ଗର୍ଭ ପୁରୁଷ ହେଇଛି। ନହେଲେ ଏତେ ମଞ୍ଜି କୋଉଠୁ ଜନ୍ମ କରୁଛି? ଷଡ଼ରଜ ବିନ୍ଦୁ ଇଏ ସଂଯୁକ୍ତ ହେଲେ ତ ଗୋଟେ ଗର୍ଭ ଧାରଣ ହବ ନା। ସେ ଗର୍ଭଟା ଅଲଗା। ସ୍ଥୂଳ ଗର୍ଭ ପିତା ମାତାର ସଂଯୋଗରୁ। କିନ୍ତୁ ମଞ୍ଜିଟା କୋଉଠୁ ଖସୁଛି? ପ୍ରାଣ। ମଞ୍ଜିଟା
ପ୍ରାଣଟାର ଜନ୍ମଦାତା କିଏ? ହୁଁ ପୁରୁଷ ନା ମାଟିଟା କଣ ପ୍ରାଣ? ପୁରୁଷରୁ ମଞ୍ଜି ଆଉ। ହଁ ଠିକ, ମଞ୍ଜି ମାନେ ହିଁ ତ ପୁରୁଷ ଆଉ। କେତେ କେତେ ଜନ୍ମ କରୁଛି? ଗର୍ଭରେ ଅଛି ବୋଲି ନା। ନିଶ୍ଚିତ। ତାହେଲେ ପୁରୁଷ ଗର୍ଭ ହେଇଛି ନା ନାରୀ? ଅଚ୍ୟୁତ ଏକଥା କହିଛନ୍ତି ତାକୁ ଆଗେ ପୁରୁଷ। ହଁ ଅଚ୍ୟୁତ ଏକଥା କହିଛନ୍ତି, ଏକଥା ବୁଝି ନ ପାରିକି ଡ୍ରାମା କରୁଛ। ହଁ ଠିକ କଥା। ଆରେ ବାସ୍ତବରେ ପୁରୁଷ ଯୋଉ ଦିନ ଗର୍ଭ ହବ ସରିଗଲା, ପ୍ରଳୟ ହେଇଗଲା। ପ୍ରଳୟ ହେଇଗଲା ମାନେ ସବୁ ମିଛ ହେଇଗଲା। କେବଳ ତମେ ଗୋଟିଏ ଜିନିଷ ପାଇଗଲ, ତାହା ହଉଛି ସତ୍ୟ, ଯେ ନାରୀ ଯୋଉ ଗର୍ଭ ହେଇଛି ସେ ମାୟା ଗୁଡାକ ଜନ୍ମ କରୁଛି ଯାହାର କ୍ଷୟ ଅଛି। ପୁରୁଷ ଯାହାକୁ ଜନ୍ମ କରୁଛି ଅକ୍ଷୟ, ତାର କ୍ଷୟ ନାହିଁ। ନୁହେଁ? ବ୍ରହ୍ମର କ୍ଷୟ କଣ ଅଛି? ପୁରୁଷଟା ବ୍ରହ୍ମକୁ ଜନ୍ମ କରୁଛି, ନାରୀଟା କଣ ଜନ୍ମ କରୁଛି? ସେ ଗୋଟେ ମାୟା। ମାୟାଟାକୁ ଜନ୍ମ କରୁଛି ଆଉ। ଯାହା ଆଜି ଅଛି କାଲିକି ନାହିଁ। କାଲିକି ନଥିବ ଆଉ। ନାରୀ ଜନ୍ମ କରୁଛି ଦେହ, ପୁରୁଷ ଜନ୍ମ କରୁଛି ବିଦେହ। ଆତ୍ମାର ଜନ୍ମ କହୁଛି ପୁରୁଷ, ଦେହର ଜନକ ହଉଛି ନାରୀ। ଏବଂ ମାୟା ବା ସତ ମିଛ, ଦିନ ରାତି, ଜୀବ ପରମ, ଏ ସବୁର ଜନକ ହଉଛି ବ୍ରହ୍ମ। ତେଣୁ ବ୍ରହ୍ମ ନା ନାରୀ ନା ପୁରୁଷ। ଯିଏ ପୁରୁଷ ନୁହଁ କି ନାରୀ ନୁହଁ, ସେ ନିଜେ ନାରୀ ଆଉ ପୁରୁଷ ହେଇକି ଏ ସଂସାରରେ ବୁଲୁଛି। ନିଶ୍ଚିତ। ଯିଏ ନାରୀ ନୁହଁ କି ପୁରୁଷ ନୁହଁ, ସିଏ ଯାହାର ଗୋଡ ନାହିଁ, ହାତ ନାହିଁ, ଆଖି ନାହିଁ, କାନ ନାହିଁ, ସେ ସବୁ ଦେଖୁଛି, ସବୁ କରୁଛି, ସବୁ ଶୁଣୁଛି, ଚାଲୁଛି, ଗାଉଛି, ଖାଉଛି। ସେ ନାରୀ ହେଇଛି, ସେ ପୁରୁଷ ହେଇଛି। ସିଏ ହେଇଛି ରୋଗ, ସିଏ ହେଇଛି ଔଷଧ। ସିଏ ହେଇଛି ରୋଗ, ସିଏ ହେଇଛି ଔଷଧ। ନିଶ୍ଚିତ ନିଶ୍ଚିତ। ସେଇ ହେଇଛି ଚୋର, ସେଇ ହେଇଛି ପୋଲିସ। ନିଶ୍ଚିତ। ସେଇ ହେଇଛି ରାମ, ସେଇ ହେଇଛି ରାବଣ। ମୁଁ ରାମଲୀଳା ଦେଖିକି ତାରି କାହିଁ କରୁଛି ରାତି ଯାକ ଅନିଦ୍ରା? ମୁଁ କାହିଁକି ରାତି ଯାକ ଅନିଦ୍ରା ଯେ ମୁଁ ବୁଝିପାରୁନି। ମତେ ଭଲ ଲାଗିଛି ଆଉ। ମତେ ଯୋଉଟା ଭଲ ଲାଗୁଛି ମୁଁ ଦେଖୁଛି, ସେଇଟା ଗୋଟେ ମାନେ କି ଅଲଗା ରାସ୍ତା ହେଇଯାଉଛି। ତାମାନେ ମୁଁ ମୋ ଭିତରେ ନାହିଁ ବୋଲି ମୁଁ ବାହ୍ୟ ଜଗତକୁ ମଣିଛି ସତ୍ୟ। ସେଥିପାଇଁ କହିଲେ ବିଷ୍ଣୁ ମାୟାକୁ ସତ୍ୟମଣି, ସଂସାରେ ଭ୍ରମୁଥାନ୍ତି ପ୍ରାଣୀ। ମୁଁ ଯଦି ବୁଝିଗଲି ଯେ ବାଲ୍ମୀକି ଲେଖିଛି, ବାଲ୍ମୀକି ଯଦି ପଚାରିବି ତୁମେ ନାଟକଟା ଲେଖିଲ ଠିକ ଅଛି, ମତେ ଅନିଦ୍ରା କାହିଁ କରେଇକି ବସେଇଛ? ଖାଲି ତ ବସେଇନ, ରାବଣକୁ ଦେଖିଲା ବେଳେ ମୋ ମୁଣ୍ଡ ଗରମ, ରାମକୁ ଦେଖିଲା ବେଳେ ଥଣ୍ଡା, ଇଏ ଡ୍ରାମା କାହିଁ ଚାଲିଛି? ମୋର ଗୋଟିଏ ପ୍ରକାର ମୁଣ୍ଡ ଦରକାର। ସେଇଠି କଣ ନା, ମୁଁ କୋଉଥିରେ ବିବ୍ରତ ହେବି, ବା କୋଉଥିରେ ଖୁସି ହେବି, ବା କୋଉଥିରେ ଦୁଃଖୀ ହେବି, ଏଇ ଗୋଟିଏ କଥା ମତେ ଦରକାର। ସେଇ କଥା ଟିକେ ଯଦି କରିଦବ ମୋ କାମ ସରିଗଲା। ସେ କଥାଟି ରାମାୟଣ କରେନି, ସେ କଥାଟି ମହାଭାରତ କରେନି, ସେ କଥାଟି କୌଣସି ଶାସ୍ତ୍ର କରେନି। ସେ କଥାଟି କେବଳ ସଦ୍ଗୁରୁ କରିଦିଅନ୍ତି। ନିଶ୍ଚିତ। ଏବଂ ସଦ୍ଗୁରୁ ସେ କଥାଟି କରିଦେଲା ପରେ ତମର ରାମଲୀଳା ଦେଖିବା ସରିଗଲା। ଆଉ ସେଇଆକୁ କାହିଁ ଚାଲିଛି? ସେ ଚାଲିବା କଥା ଯୋଉମାନଙ୍କ ପାଇଁ ଚାଲିବ, ତମେ କାହିଁ ସେଥିରେ ଅଛ? ନାଇଁ ସେଟା ଠିକ। ନାଇଁ ଆପଣଙ୍କ କଥା କହୁନି, ମୁଁ ସାର୍ବଜନୀନ। ହଁ ଠିକ, ମୁଁ ବୁଝୁଛି। ସେ ଅନୁଭବ ଅଛି, କିନ୍ତୁ ତଥାପି ମଣିଷ ତ ରହିଛି ସମାଜରେ। ସେମିତି ହେଇଗଲେ ହଠାତ୍ ଲୋକଟାଏ ଅନୁଭବ କରିବ ଯେ ଏଇଟା ଗରିବୀ ହେଇଗଲା। ମାନେ ତଥାପି କ୍ରିୟାଶୀଳ ହବାକୁ ପଡୁଛି। ଯେହେତୁ ଦୁନିଆରେ ଆମେ ଅଛେ, ସେ ଜାଗାକୁ ଯାଇନେ, ସେ ସ୍ତରକୁ ଆମେ ଯାଇନେ। ଲୋକ ଯଦି ଜଣେ ସାଧକର ଆଚରଣକୁ ବୁଝିଯିବ, ତାହେଲେ ସାଧକ ଇଏ ଭୁଲ। ସାଧକଟି ଏପରି ଭାବରେ ଆଚରଣ ତାର ହବ ଯେ ସାଧକ ଯାହା ଭାବୁଛି ତାହା ହଉଥିବ, ଏବଂ ସମାଜରେ ଚଳିବା ପାଇଁ ଯାହା ଆବଶ୍ୟକ ତାହା ମଧ୍ୟ ହଉଥିବ। ସକଳ କର୍ମ କରୁଥିବ, ମନରୁ ସୂତ୍ର ନ ଛାଡିବ। ଏବଂ ଅର୍ଜୁନର ନାମ ସେଇଥିପାଇଁ ଦିଆହେଇଛି ସବ୍ୟସାଚୀ। ଅର୍ଥ ସଂସାରରେ ବି, ସଂସାର ବାହାରରେ ବି। ସରିଲା। ସମାଜରେ ଗୋଟିଏ ପାଦ, ସଂସାରରେ ଗୋଟିଏ ପାଦ। ତେଣୁ ତାଙ୍କ ନାଁ ହଉଛି ସବ୍ୟସାଚୀ। ବାମ ହାତରେ ଲକ୍ଷ୍ୟ ସ୍ଥିର, ଦକ୍ଷିଣ ହସ୍ତରେ ବି ଲକ୍ଷ୍ୟ ସ୍ଥିର। ଆପଣ ଘଣ୍ଟିଟା ବାଁ ହାତରେ ବଜାଉଛନ୍ତି, ଡାହାଣ ହାତରେ ବଜାନ୍ତୁ, ବାଜିବନି। ଠିକ ସେ ବାଜିବନି। ସିଏ କିନ୍ତୁ ସେଥିରେ ପ୍ରବୀଣ। କଥାଟା ବୁଝୁଛନ୍ତି ତ?
ନିଶ୍ଚିତ ନିଶ୍ଚିତ। ଆପଣ ଡାହାଣ ହାତରେ ଯେତେ ସ୍ପିଡରେ ଲେଖୁଛନ୍ତି ବାଁ ହାତରେ ଲେଖିକି ଦେଖନ୍ତୁ, ହବନି। ନା। ତେଣୁ ଅର୍ଜୁନ ବିଷୟରେ ଆଲୋଚନା କରିବା ପୂର୍ବରୁ ଆଗେ ଭାବନ୍ତୁ ଯେ ମୁଁ ଡାହାଣ ହାତରେ 10 ମିନିଟ ଭିତରେ 50ଟା ୱାର୍ଡ ଲେଖୁଛି, ସେ 10 ମିନିଟ ଭିତରେ ବାମ ହାତରେ 50ଟା ୱାର୍ଡ ବା 60ଟା ଲେଖିପାରିବି କି? ତାହେଲେ ଅର୍ଜୁନ ବିଷୟରେ କାହାକୁ କହିବି ମତେ। ନିଶ୍ଚିତ। ତେଣୁ ତମେ ତାକୁ ବୁଝିବା ଦରକାର ଏବଂ ନ ବୁଝିକି କାହା ସହିତ କିଛି ଆଲୋଚନା କରିକିରି କାହାର ରାସ୍ତା ବଦଳେଇଦବା ଉଚିତ ନୁହେଁ। ଯିଏ ଯୋଉ ରାସ୍ତାରେ ଯାଉଛି ଯାଉ, ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ମୁଁ ବଦଳେଇବା ପାଇଁ ଚାହୁଁନି। ନାଇଁ ବେଳେ ବେଳେ କଣ ହଉଛି, ଜଣେ ଭୁଲ ରାସ୍ତାରେ ଅଛି, ଟିକେ ହିଣ୍ଟସ ଦବାର ଅଛି। ହয়তো ଯଦି ତାର କୋଉଠି ଫାଙ୍କୁଣି ପଡିଛି, କଥାଟା ବୁଝନ୍ତୁ, କଥାଟା ବୁଝନ୍ତୁ। ହଁ ହଁ ତାକୁ କହନ୍ତି ବୁଦ୍ଧି ଯୋଗ। ହୁଁ ମୁଁ ଯାଉଛି, ଆପଣ ଦେଖନ୍ତୁ ଦେଖନ୍ତୁ ଏବେ କଣ ଚାଲିଛି ଆପଣଙ୍କର ମୋ ଭିତରେ, ବୁଦ୍ଧି ଯୋଗ ଚାଲିଛି। ନିଶ୍ଚିତ। ମୁଁ ଏଠି ମାନେ ଆୟୋଜନ କରିକି ଆପଣଙ୍କ ସହିତ ଆଲୋଚନା କରୁନି। ନା। ଇଟ୍ ଇଜ ନଟ୍ ମାନେ କଣ ମାନେ ଆରେଞ୍ଜ ମାନେ ପ୍ରୋଗ୍ରାମ, ଆରେଞ୍ଜିଂ ପ୍ରୋଗ୍ରାମ, ଇଟ୍ ଇଜ ନଟ୍ ଆରେଞ୍ଜ। ହଠାତ୍ ଯାହା ଆସିବ ସେଇଟା ହିଁ ଚାଲିବ। ଏଇଟା ହଠାତ୍ ଜଣେ ଆରମ୍ଭ କଲେ ଏବଂ ସେ କଥାଟା ଆପେ ଆପେ ଚାଲୁଛି, ଆମେ ଚଲୁ, ଆମେ ଚଲୁ। ନିଶ୍ଚିତ। ସେମିତି ଯୋଉଠି ଯାହା ହବ ସେଇଆ ତ ହବ ଆଉ। ମୁଁ ଆଗରୁ କାଇଁ ଭାବୁଛି ସେ ଭୁଲ କଲେ, ଟିକେ ତଥାପି ମୁଁ କାହିଁକି ଅଛି? ସେ ଭୁଲ କଲେ କାହିଁକି ଅଛି? ମୁଁ ହୁଏତ ଆସନ୍ତା କାଲି ଠାରୁ ଆଉ ମୋଟେ ଭୁଲ ମୋ ଆଖିରେ ନ ପଡିପାରେ। ମୁଁ କାହିଁ ଭୁଲ ଲୋକ ଅଛନ୍ତି ବୋଲି ଭାବିଛି? ମୁଁ କେବଳ ଭୁଲ, ସବୁ ଜାଗା ଠିକ ଭାବିଦେଲେ ଅସୁବିଧା କଣ? କିଛି ନାହିଁ। ସଇଲା। ସବୁ ଯାକ ଠିକ, କେବଳ ଭୁଲ ମୁଁ। କାହିଁକି ନା ମତେ କେବଳ ଭୁଲ ଦେଖାଯାଉଛି। ମତେ ଠିକ ଟା କାହିଁକି ଦେଖାଯିବନି? ମୁଁ କାହିଁକି ଭାବିଲି ଯେ ଯିଏ ଭୁଲ କରିବ ତଥାପି ତାକୁ ଟିକେ ଠିକ, ତା ମାନେ ମୁଁ ଠିକ ସେ ଭୁଲ। ତେଣୁ ମତେ ଯଦି ମୁଁ ଠିକ, ମତେ ତ ସବୁ ଠିକ ଦେଖାଯିବ, ଭୁଲ କାହିଁ ଦେଖାଯିବ? ଏବଂ ଯିଏ ବୁଝିଗଲା ଯିଏ ଠିକ, ତାକୁ ସବୁ ଗୁଡିକ ଠିକ ଏଇଥିପାଇଁ ଦିଶିବ, କଂସଟା ପୁରା ସେଇ ନିଜେ, ସେଇ ତ ନିଜେ, ମୁଁ କାହିଁକି ତାକୁ ବୁଝିବାକୁ ଯିବି? ତୁ ଏଇ ଯୋଉ ଅତ୍ୟାଚାର କଲୁ ଭଲ ନୁହଁ, କୃଷ୍ଣ ଭଗବାନ ତାଙ୍କୁ କିଛି କହନା। ଆରେ ସେ ବା ଇଏ ନା ବହିଟା ସେଇଆ ଲେଖା ହେଇଛି, ଯାହା ହବ। ମୁଁ ବୁଝେଇଲେ କଣ ବହି ବଦଳିବ କି? ମୁଁ ଗ୍ରୀନ ରୁମକୁ ଯିବି, ମୋର ଗୋଟେ ସାଙ୍ଗ ଭିଲିଆନ ରୋଲ କରିକି ଏତେ କଦର୍ଯ୍ୟ ବ୍ୟବହାର କରୁଥିବ ଯେ ମୁଁ ବିରକ୍ତ ହେବି, କାରଣ ଲୋକ ତାକୁ ଗାଳି କରୁଥିବେ, ମୁଁ ଶୁଣିକିରି ସହିପାରିବିନି, କାରଣ ସେ ମୋର ସାଙ୍ଗ। ମୁଁ ଯାଇ କହିବି, ହେ ଗ୍ରୀନ ରୁବେ, ଏମିତି ନୁହଁ, ଏମିତି କରିବୁନୁ, ଯିବୁ ତୋର ଟିକେ କଣ ଏମିତି ଛୋଟ ମୋଟ କରିଦେଇ ପଳେଇ ଆସିବୁ, ଏତେ ଭୟଙ୍କର ଏମିତି ନୁହଁ। ସେ ଶୁଣିବ କି? ନା। ମୁଁ କାହିଁ କହିବାକୁ ଯିବି? ମୁଁ ପ୍ରଥମେ ଏଇଟା ବୁଝିଯିବା ଦରକାର। ମୁଁ ତାକୁ କଣ ବୁଝେଇବି? ମୁଁ ବୁଝିଗଲେ କାମ ସଇଲା। ସେ ଭୁଲ କରୁଛି, ଆରେ ଭୁଲ ପରା କରିବା ପାଇଁ ବହିରେ ଲେଖା ହେଇଛି। ସେ ରେପ୍ କରିବ, ସେ ଚୋରି କରିବ, ସେ ମର୍ଡର କରିବ, ସେ ଆକ୍ସିଡେଣ୍ଟ କରିବ, ସେ କମେଣ୍ଟ କରିବ। ସେ ବହିରେ ଗୋଟେ ରୋଲ ପାଇଁ ଏମିତି ଗୋଟେ କ୍ୟାରେକ୍ଟରଟେ ତିଆରି କରାଯାଇଛି। ବୁଝେଇଲେ ବି ପରିବର୍ତ୍ତନ ହବ ନାହିଁ, ତାହେଲେ ବୁଝେଇବା ବୃଥା ହବ, ପରିବର୍ତ୍ତନ ହବ ନାହିଁ। ତାହେଲେ ମୋର ସେ ବହିରେ କଣ କ୍ୟାରେକ୍ଟର ଅଛି? ଏଇ ବୁଝେଇବି ଆଉ ବିଫଳ ହେବି। ତାହେଲେ ମୁଁ ଯଦି ଆଗରୁ ବୁଝିଗଲାଣି, ମୁଁ ବୁଝେଇବି କିନ୍ତୁ ବିଫଳ ହେବି, ମାନେ ମୁଁ ଯୋଉ କର୍ମ କରିବି ତାର ଫଳ ନାହିଁ, ଜିରୋ, ତାହେଲେ ମୁଁ ସେ କର୍ମ କାହିଁକି କରିବି? ତଥାପି ଶାସ୍ତ୍ର କହୁଛି ଯେ କି ମୋର ଗୁଣଗାନ ଯିଏ କରନ୍ତି, ସେ ମୋର ମାନେ ଈଶ୍ୱରଙ୍କ ଗୁଣଗାନ ନ କଲେ ମଧ୍ୟ ଈଶ୍ୱରଙ୍କର ଅବଗୁଣ କିଛି ହବ ନାହିଁ। କିଛି ହୁଏନି, କିନ୍ତୁ ସିଏ ଆଉ କଥା ବୁଝନ୍ତୁ। ନାଇଁ, ଏଗୁଡା ପ୍ରବଚକ ମାନେ, ଭୁଲ ଲୋକମାନେ କିଛି କଥା କହିଛନ୍ତି। ସତ୍ୟକୁ ସତ୍ୟ, ସତ୍ୟ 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 ଏମିତି ଘୋଷିବା ଦରକାର ନାହିଁ। ନ ଘୋଷିଲେ ବି ସେ ସତ୍ୟ, ଘୋଷିଲେ ବି ସେ ସତ୍ୟ। ସତ୍ୟଟା ତ ସତ୍ୟ, ତାକୁ କଣ ସାକ୍ଷୀ ପ୍ରମାଣ ଦରକାର? 500 ଲୋକ ଠିଆ ହେଇକି କହିବେ ଇଏ ସତ୍ୟ ବୋଲି? ସକାଳୁ ସୂର୍ଯ୍ୟ ଉଦୟ ହେଲା ପରେ 2-4 ହଜାର ଲୋକ ଠିଆ ହେଇ କହୁଛନ୍ତି ସୂର୍ଯ୍ୟ, ଇଏ ସୂର୍ଯ୍ୟ ଚିହ୍ନ, ଇଏ ସୂର୍ଯ୍ୟ, କାହାକୁ କିଏ କହୁଛି?
ନା। ଆଉ ଘୋଷାଘୋଷି କାହିଁକି ହବ ଏତେ? ହୁଁ। ନିରବତାର ସହିତ ଆଗକୁ ବଢୁ ବଢୁ ଯାହା ଦରକାର ପଡିବ ସେ କରିବନି କି? ହଁ ନିଶ୍ଚିତ। ଯଦି ତମେ ଯାଉ ଯାଉ ଦରକାର ପଇଲା ତାର ସେ କରିବ, ଏଇଠି ରାମ ରାମ କହିବ, ଏଇଠି ବସ ଖଲି ପଡିଛି ଖାଇବୁ ଖାଇବ, ହୁଁ। ସେ କରିବ, ତାକୁ ବୁଦ୍ଧି ଯୋଗ କହନ୍ତି। ହୁଁ। ତେଣୁ ତମେ ତମ ବାଟରେ ଗଲାବେଳେ ସିଏ କହିବ କଣ କରିବାକୁ ପଡିବ କୋଉଠି। ତମେ କାଇଁ ଭାବୁଛ ଆଗରୁ? ତମେ କଣ କାଲିକି ଅଛ ଯେ ଭାବୁଛ? ହୁଁ। ତମେ କଣ କାଲିକି ରହିବ? ତାଲିକା କରୁଛ? ହୁଁ ଠିକ କଥା। ତମେ ଆଜି ଅଛ ବାସ୍, କାଲି ଫାଲି ନାହିଁ। ହଁ ସେ ତ କାଲି କିଏ ଦେଖିଛି ବୋଲି କହନ୍ତି ଆଉ। କାଲି ଫାଲି ସେ କାହିଁ ଏତେ ଆଲୋଚନା ହବ, କିଏ କାଲି? ମୁଁ ତ ଆଜି ଅଛି, ସରିଲା। ପ୍ରାଣ ଗୋଟେ ନେଲି, ଛାଡିଲି। ଏଇ ଯୋଉ ପ୍ରାଣଟା ପ୍ରବେଶ କଲେ ଭିତରକୁ, ପୁଣି ବାହାରିକି ହେଇଠି ଗଲେ, ପୁଣି ପ୍ରବେଶ କଲେ, ବାହାରି ଗଲେ, ମୁଁ ତ ତାଙ୍କୁ ଦେଖିବାକୁ ସମୟ ହଉନି, ଆଉ କାହାକୁ ଦେଖିବି? କେହି ନାହାନ୍ତି, ସବ ଶୂନ୍ୟ, ସବୁ ଆନନ୍ଦ ଏବଂ ନିରାମୟ। କିଛି ରୋଗ ଫୋଗ କେହି ନାହିଁ, ଯନ୍ତ୍ରଣା କିଛି ନାହିଁ, ଆକ୍ସିଡେଣ୍ଟ କିଛି ନାହିଁ, ନଈ ବଢି ନାହିଁ, ବିଜୁଳି ନାହିଁ, ବାତ୍ୟା ନାହିଁ, କିଛି ନାହିଁ, ସବୁ ଲୀଳା। ସବୁ ତ ଲୀଳା। ସେ କଣ ଏଥିରୁ ମିଳିବ? ମନକୁ ଶୂନ୍ୟ କରିଦେଲେ ହିଁ କାର୍ଯ୍ୟ ଶେଷ। ଆଉ କଣ, ସେ ଶୂନ୍ୟରେ ଲଗେଇ ଦିଅ, ବାସ୍ ବସ। ଆଉ ବସିବ ତମେ କଣ? ତମେ ତ ନାହଁ, ଅବଶ୍ୟ କଣ? ତମେ ତ ତା ଦେହରେ ମିଶିଛ। ସିଏ ବସିଲେ ବସୁ, ଠିଆ ହେଲେ ହଉ, ସିଏ ଯାହା କରୁଛି କରୁ। ହଁ ସେ କଣ କରୁଛି ତା ଉପରେ ଆଉ କଣ ଧ୍ୟାନ କିଏ ଅଛି? ଯାହା କରୁଛି କରୁ, ବସିବ କିଏ? ବସିବ ଥିଲେ ତ ବସିବ। ହୁଁ। କିଏ ଅଛି ଯେ ବସିବ? ସେ ସବୁ ସିଏ ତ ହେଇଗଲା, ସିଏ ନା। ନିଶ୍ଚିତ। ସେ ବସିବ କି, ଖସିବ କି, ହସିବ କି, ଯାହା କରିବ ସିଏ କରିବ ନା। ମୁଁ କଣ ତା ଅଛି ନା କଣ? ସିଏ ତତେ ଗାଳି କଲା, କେମିତି ଲାଗିଲା? କିଏ ଗାଳି କଲା? ନା ସିଏ ଗାଳି କଲା। କାହାକୁ? ତତେ। ଦି ଜଣ କିଏ ଅଛନ୍ତି? ଯିଏ ଗାଳି କଲା ସେଇ ତ ଶୁଣିଛି। ଆରେ ଦ୍ୱିତୀୟ ଲୋକ ପଛରେ ଶୁଣିଛି, ପ୍ରଥମ ଲୋକ ଯିଏ କଲା ସେ ପ୍ରଥମେ ଶୁଣିଲା। ଶୁଣିଲା ନିଜେ। ଆଉ ମତେ କେତେବେଳେ ଗାଳି କଲା? ସେ ଗାଳି କଲା, ସିଏ ଶୁଣିଲା। ମୋ ଜାଗା ଆଇଲା କେତେବେଳେ? ତା ଜାଗା ଦେଉନି, ମୋ ଜାଗାକୁ ପଳେଇ ଆଇଲାኝ। ଧର ଆପଣ ସିନା ତାଳ ଫଟକାରେ ନିଆଁ ଲଗେଇକି ଫୋପାଡ଼ିଲେ ବୋଲି, ଫୋପାଡ଼ିଲା ପରେ ସେ ଫୁଟିଲା ବୋଲି ଆପଣ ରକ୍ଷା ପାଇଗଲେ। ଯଦି ହାତରେ ଫୁଟିଯିବ? କଥାଟା, ଆପଣ ଯୋଉ ଗାଳିଟା କଲେ, ସେ ଗାଳିଟା କଣ ପାଟିରୁ ବାହାରେ ହେଲା କି ସେ ପାଟି ଭିତରେ ହେଲା? ହେଲାନି? ଆପଣଙ୍କ ବାଣ ଆପଣଙ୍କ ଭିତରେ ଫୁଟିଗଲାଣି, ଆପଣ ବୁଝିପାରୁନାହାନ୍ତି। କାରଣ ଇଏ ଯନ୍ତ୍ରଣା ଟା ଆଜି ଫୁଟିଲା, କିନ୍ତୁ ଯନ୍ତ୍ରଣା ଆଜି ହବନି, ପରେ ହବ। ଇଏ ହବ ଆର ଜନ୍ମକୁ ବି ଯାଇପାରେ। ହଁ ନିଶ୍ଚିତ। ଆର ଜନ୍ମକୁ ବି ଯାଇପାରେ। କାଲି ହବ କି ପରଦିନ ହବ କି 6 ମାସରେ ହବ, ସେ କଥା ବି କହିହବ। ତାର କିଛି ନାହିଁ। ଆର ଜନ୍ମକୁ ବି ଯାଇପାରେ। ନିଶ୍ଚିତ। ତେଣୁ ତମ ଭିତରେ ବାଣ ଫୁଟିଲା ବୋଲି ଜାଣିପାରୁନ, କାରଣ ଯନ୍ତ୍ରଣା ଟା ହଉନି। ଆଉ ଯେତେବେଳେ ଯନ୍ତ୍ରଣା ହବ, ସେତିକି ବେଳେ ତମେ କହିବ କର୍ମରେ ଥିଲା। ଆରେ କର୍ମରେ ଯଦି ଥିଲା ଯନ୍ତ୍ରଣା, କର୍ମରେ କାହିଁକି ଔଷଧ ରହିବନି? ଯନ୍ତ୍ରଣା ରହିବାକୁ ଯଦି ଜାଗା ଅଛି, ଔଷଧ ରହିବାକୁ ଜାଗା ରହିବ? ନିଶ୍ଚିତ। ତେଣୁ ସେତିକି କଥା ଭାବିବା କଥା। ବାବା ଏତେ କଥା। ହଉ, ପ୍ରଭୁଙ୍କ ଇଚ୍ଛା ଯାହା ହେଲା, ସତ୍ସଙ୍ଗ ହେଲା। ହଁ ସେ ବୁଢାର ନ ଦେଖେ ନା ତାକୁ ତାକୁ ଧନ୍ୟବାଦ ଦିଅନ୍ତୁ। ସେ ଦୀର୍ଘାୟୁ ହଉ, ସେ କଥା କଲା ବୋଲି ଆଜି ଆମେ ଏତିକି କଥା ଆଲୋଚନା କଲେ। ତେଣୁ ସବୁରି ଭିତରେ ସେଇ। ତେଣୁ ସିଏ କଣ ଭୁଲ କହିଛି? ସେ ଠିକ କହିଛି। ମୋ ବ୍ୟତୀତ ଆଉ କିଏ ଅଛି କି? ହଁ, ତାକୁ ଦେଖିକିରି ବି କିଛି ଲୋକଙ୍କ ଭିତରେ ଆନ୍ଦୋଳନ ବର୍ତ୍ତମାନ ହଉଥିବ। କାରଣ ସେ ନୂଆ ନୂଆ ଭିଡିଓଟା ଛାଡିଛନ୍ତି ତ, ତା ଉପରେ ବହୁତ କିଛି ବର୍ତ୍ତମାନ ଚାଲିବ ଗୋଟେ। ଚାଲୁ, ଯାହା ଚାଲିବ ସବୁ ଚାଲୁ, ସବୁ ପୁରା ସେଇ। ହଁ, ସବୁ ପ୍ରକାର ଲୋକ ଅଛନ୍ତି, ତାକୁ କିଏ କୋଉ ବାଟରେ ନେବେ ଆଉ। ପ୍ରଭୁଙ୍କ ଇଚ୍ଛା। ନିଶ୍ଚିତ। ଆଉ ରେଷ୍ଟ ନିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ।
ପ୍ରଭୁ।